ଦିନିକିଆ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ 3 ଦିନ ବାକି ରହିଛି। କିନ୍ତୁ ସେପଟେ ଶେଷ ହୋଇନି ପାକିସ୍ତାନର ଡିମାଣ୍ଡ ତାଲିକା। ଗୋଟିଏ ପରେ ଗୋଟିଏ ଡିମାଣ୍ଡ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। କିଛି ଦିନ ତଳେ ବିସିସିଆଇ ତରଫରୁ ଗୋମାଂସ ଦିଆଯାଉନଥିବା ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ଆଉ ଏକ ଡିମାଣ୍ଡ ରଖିଛି ପାକିସ୍ତାନ। ଆଇସିସିକୁ ଚିଠି ଲେଖି ଏକ ବଡ଼ ଦାବି ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନର ପ୍ରଶଂସକ ଏବଂ ସାମ୍ବାଦିକମାନଙ୍କୁ ଭିସାରେ ବିଳମ୍ବତାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ପାକିସ୍ତାନ ବୋର୍ଡ। ଭାରତକୁ ଆସି ଦିନିକିଆ ବିଶ୍ୱକପ୍ ଦେଖିବାକୁ ଚାହୁଁଥିବା ପାକିସ୍ତାନ ଫ୍ୟାନ୍ସ ଏବଂ ସାମ୍ବାଦିକମାନଙ୍କ ଭିସା ପ୍ରକ୍ରିୟାକୁ ଶୀଘ୍ର କରିବାକୁ ଅନୁରୋଧ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ।